ହାପି ହୋଲି ଏ ଶଳା ଏ ମାନେ ହାପି ହୋଲି କହୁଛନ୍ତି। आज तुम हापी होली ଫଟୋ ଉଠିବ ହଁ ହଁ ଡୁଗ ବା ଟିକେ ଡୁଗ ଫଟୋ ଟିକେ ଡୁଗ ହଁ ହଁ ଭୂତ ହେଇଛ ନାଇଁ आज तार भूत हो जाओ ଭୂତ ହେଇକି ଡରେ ମତ ନାଇଁ ତମର ଟାଙ୍ଗି ଅଛି ଆମର ତ ଟାଙ୍ଗିଆ ଅଛି ଆମର ଛୁରୀ ଅଛି ଛୁରୀ ଛୁରୀ ଅଛି ଆମର ତମର ଛୁରୀ ନାହିଁ ନା ଭାଇ ତମର ଚୁଲି 500 ଟଙ୍କା ଧରିକି ସଲା ହାପି ହୋଲି କରି ଦେବେ ଟଙ୍କା ଦେବେ ଶଶୁରଙ୍କ ଟଙ୍କା ଦେ ଦେବେ हाँ ଟଙ୍କା ଦେଲେ ଚକଲେଟ ଦେବେ ଦିଅ दिया टंका दे चॉकलेट देगी दे टंका दे नहीं चॉकलेट छिड़ी देवी यार एक घंटा ना गिनी एरा एरा यार बढ़िया ना गिला आ एक पर फल ना गिनी एक घंटा ना गिला एरा कथा नहीं गो एक घंटा लागी जी हां जाओ टिके उली गस चॉकलेट टंका खाते